ଶୁଭ ସନ୍ଧ୍ୟା ସମସ୍ତଙ୍କୁ ମୁଁ ପ୍ରଣାମ। ମୋ ନାଁ ସୌମ୍ୟା ପ୍ରିୟଦର୍ଶିନୀ। ମୁଁ କେନ୍ଦ୍ର ବିଦ୍ୟାଳୟ ବରହମପୁର ତୃତୀୟ ଶ୍ରେଣୀରେ ପାଠ ପଢ଼େ। ବରହମପୁର ସହରର ଗୁରୁ ଶ୍ରୀ ସତ୍ୟ ମହାରଣା ସାର୍ଙ୍କ ନୂପୁରୁ ଅନୁଷ୍ଠାନରେ ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କରେ। ଗୁରୁ ଶ୍ରୀମତୀ ମଞ୍ଜା ମ୍ୟାମ୍ ଓ ପ୍ରିୟାଂଶା ମ୍ୟାମ୍ ମୋତେ ଓଡ଼ିଶୀ ନୃତ୍ୟ ଶିଖାନ୍ତି। ଆଜି ମୁଁ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର ସାର୍ଙ୍କ ଶୈଳୀରେ ନମାମି ଓଡ଼ିଶୀ ନୃତ୍ୟ କରିବାକୁ ଯାଉଛି। ଏହାକୁ ମଙ୍ଗଳାଚରଣ ଗଣେଶ ବନ୍ଦନା ବି କୁହନ୍ତି। ତାପରେ ମୁଁ ଗୋଟିଏ ସ୍ଥାୟୀ ନୃତ୍ୟ ଆଉ ଗୋଟିଏ ଅଭିନୟ ବି କରିବି। ସମସ୍ତ ଦର୍ଶକମାନଙ୍କୁ ମୋର ଅନୁରୋଧ କି ମୋର ଲାଇଭ୍ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟରେ ଦେଖନ୍ତୁ ଆଉ ତାକୁ ବହୁତ ସାରା ଲାଇକ୍ ସେୟାର କମେଣ୍ଟ କରି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ମୁଁ ଆଗାମୀ ଦିନରେ ଆହୁରି ଭଲ ଭଲ ନୃତ୍ୟ ଆଣି ଆପଣଙ୍କୁ ଭେଟିଦେବି। ଆଉ ମୁଁ ସ୍ପେଶାଲ ଥ୍ୟାଙ୍କସ୍ ଉତ୍କଳିକା ଓ ଶେଖର ସୁମନ ମାଝୀ ସାର୍ଙ୍କୁ ଦେବାକୁ ଚାହିଁବି, କାହିଁକି ନା ତାଙ୍କରି ପାଇଁ ଆଜି ମୁଁ ଏ ଲାଇଭ୍ ଭିଡ଼ିଓରେ ଡ୍ୟାନ୍ସ କରିବା ପାଇଁ ଗୋଟିଏ ସୁଯୋଗଟିଏ ପାଇଛି। ଏତିକି କହିକି ଏବେ ମୁଁ ଭଗବାନ ଶ୍ରୀ ଜଗନ୍ନାଥ ଓ ମୋର ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦ ନେଇ ମୋର ପ୍ରଥମ ଓଡ଼ିଶୀ ନୃତ୍ୟ ଆରମ୍ଭ କରିବାକୁ ଯାଉଛି।
Thank you.
ସମସ୍ତଙ୍କୁ ମୋ ନୃତ୍ୟ ଭଲ ଲାଗିଥିବ ଆଉ ମୋ ସ୍ପେଶାଲ ଥ୍ୟାଙ୍କ୍ସ ଅଲ୍ ମାଇ ଲଭଲି ଭିୟର୍ସ ଆଣ୍ଡ ଉତ୍କଳିକା ଆଣ୍ଡ ଶେଖ ସୁମନ ମାଝୀ ସାର୍ଙ୍କୁ ଦେବାକୁ ଚାହିଁବି ଦେବାକୁ ଚାହୁଁଛି। ଏତିକି କହିକି ଆଜି ମୁଁ ଏଇ ଲାଇଭ୍ ଭିଡ଼ିଓର ଏଇଠି ଶେଷ କରୁଛି। ଥ୍ୟାଙ୍କ ୟୁ।